ତମର କେବଳ ଗୋଟିଏ ଚିନ୍ତା, ଯିବ ଅଖା ଏକ୍ସପ୍ରେସରେ, ଆସିବ ଧଉଳି ଏକ୍ସପ୍ରେସରେ। ଚିନ୍ତା ଜବର ମାଲିକର କିଛି ନାହିଁ। ହଁ, ସେଇ ଚିନ୍ତା ଦାୟିତ୍ୱ ଥିଲା ବୋଲିକି ବାପାଙ୍କ ପାଇଁ ଗୋଟେ 10,000 ଟଙ୍କାର ମଠା ଆଣିଛି। ପୁଅ, କଣ କହୁଛୁ ତୁ? ଆରେ, ମୋ ପୁଅ ସକାଳୁ ଆସିଲାଣି, ଏପର୍ଯ୍ୟନ୍ତ ଗୋଟେ ଟେଲିଫୋନ କରିବା, ଗୋଟେ କଣ ଖବର ଅନ୍ତର ଦବା। ତୁ ଭାବୁଛୁ ମନ କଣ ଦୁଃଖ ଅଛି? ବାପା, ମୁଁ ଭାରି ଖୁସି। ହଁ, କଣ? ଖାଲି ବାପା କଣ ସେତିକି? ଆଉ? ବୋଉ ପାଇଁ ଗୋଟେ 20,000 ଟଙ୍କାର ଶାଢୀ ଆଣିଛି। ସେ ଦୋକାନୀ ପୁଣି କଣ କହିଲା ଜାଣିଛଟି? ସେ ଶାଢୀରେ କୁଆଡେ ହୀରା ଗୁଣ୍ଡ ଛେଚା ହେଇକି ଏମିତି ପକା ହେଇଛି। ଧନ, ମୋ ବାପାଟେ ଲୋ, କଳା କାଠ ପଡିଗଲାଣି ଖରା ତରାରେ। ମୋ ଝୁନ ଶୁଖିଗଲା। ଚାଲିଲି ଚାଲିଲି, ପଖାଳ ବାଡ଼ି, ମୁଁ ଧନୁ ଖାଇବି ଲୋ। ମୋ ଧନୁଟା, ମୋ ଝୁନାଟା। ଆଲୋ ବୋଉ, ଖାଲି କଣ ସେତିକି? ଆଉ? ସ୍ତ୍ରୀଟା ମୋର ଘରେ ଅଛି ନା, ତା ପାଇଁ ଗୋଟେ 65,000 ଟଙ୍କାର ହାର ଆଣିଛି। ସ୍ୱାମୀ।